ଆଜି ମୁଁ ରୋଷେଇ କରୁଛି ରେ ଭାଇ, ଦେଖିବା ଆସ। ଆଜି ଆମେ ବନେଇବି ଆଳୁଦମ ଆଉ ପୋଇ ରାଇତା। ଆଳୁଦମ ପାଇଁ ଆଳୁକୁ, ଛୋଟ ଛୋଟ ଆଳୁକୁ ବାଛି, ତାକୁ ତାର ଚୋପା ଛଡ଼େଇ, ତା ଦେହରେ ଭୋ କରି ଛୁରୀରେ ଚାକୁରେ ଭୋ କରି, ଏପଟେ ପୋଇ ରାଇତା ପାଇଁ ପୋଇ, ଆଳୁ, ଭେଣ୍ଡି, ପୋଇ, ଆଳୁ, ବାଇଗଣ, କଖାରୁକୁ ବସେଇ ଦେଇଛୁ ସିଝିବା ପାଇଁ। ବର୍ତ୍ତମାନ ସିଝିବା ପାଇଁ ଛାଡ଼ି ଦେଇଛୁ। ବର୍ତ୍ତମାନ ଆଉ ଗୋଟେ କଢ଼ାଇରେ ତେଲ ବର୍ତ୍ତମାନ ଦେଇ, ସେ ତେଲରେ ଆଳୁକୁ ଛାଡ଼ି ଖଡ଼ ଖଡ଼ ହେବା ପାଇଁ ଆମେ ଛାଡ଼ିଦେବା। ଗୋଟେ ଆଳୁ ଖଡ଼ ଖଡ଼ ହେଉଛି, ଆଉ ଗୋଟେ ଆଳୁ ଖଡ଼ ଖଡ଼ ଦିଆଗଲା, ଖଡ଼ ଖଡ଼ ହେଉଛି। ତୃତୀୟ ଆଳୁ ବି ଖଡ଼ ଖଡ଼ ହେଉଛି, ଚତୁର୍ଥ ଆଳୁ ବି ଖଡ଼ ଖଡ଼ ହେଉଛି, ପୁଣି ପଞ୍ଚମ ଆଳୁ ବି ଖଡ଼ ଖଡ଼ ହେଉଛି। ଖଡ଼ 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 ହେଇସାରିଲା ପରେ ତାକୁ ଆମେ ସିଝେଇ ଦେବା। ଆଉ ବର୍ତ୍ତମାନ ପୋଇ ରାଇତା ହେବା ପାଇଁ ବର୍ତ୍ତମାନ ସିଝି ଯାଇଛି ପୋଇ ରାଇତା। ବର୍ତ୍ତମାନ ଗୋଟେ ମସଲା ପେଷ୍ଟ କରୁଛେ। ଗୋଟେ ମସଲାରେ ଅଛି ଟମାଟର, ସୋରିଷ, ଅଦା, ଗୋଟେ ପେଷ୍ଟ ବନାଉଛେ। ବର୍ତ୍ତମାନ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ତେଲରେ ଦେବା ହେଙ୍ଗୁ। ହେଙ୍ଗୁ ପରେ ଦେବା ତେଜପତ୍ର, ଲଙ୍କା ଏବଂ ଫୁଟଣ ଏବଂ ଜିରା ପକାଇ ତାକୁ ଗୋଟେ ମସଲା ପାଇଁ ଆମେ ଛାଡ଼ିଦେବା। ଫୁଟି ସାରିଲା ପରେ ବର୍ତ୍ତମାନ ଫୁଟଣ ପଡ଼ି ସାରିଛି। ବର୍ତ୍ତମାନ ଫୁଟଣ ଫଟ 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 ହେଉଛି। ବର୍ତ୍ତମାନ ଆମେ ଛାଡ଼ିଦେବା ଜିରା। ଜିରା ପରେ ଛାଡ଼ିଦେବା ମସଲାର ପେଷ୍ଟ। ମସଲାର ପେଷ୍ଟ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର ପେଷ୍ଟ ବନିଛି। ମସଲା ପେଷ୍ଟ ବନେଇ ତାପରେ ଆମେ ଅଦା, ସରି, ମସଲା ପେଷ୍ଟ ବନେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା ହଳଦୀ, ଲଙ୍କାଗୁଣ୍ଡ, ସୋରିଷ, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଛାଡ଼ି ସାରିଲା ପରେ ତାକୁ ଖଡ଼ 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 କରି ଗୋଳେଇ ଦେବା। ଗୋଳେଇ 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 ପାଣି ଦେବା। ପୁଣି ପାଣି ଦେଇ କ'ଣ କରିବା ନା ପୁଣି ଥରେ ଗୋଳେଇବା। ଗୋଳେଇ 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 ମସଲାର ଯେତେବେଳେ ତେଲ ଛାଡ଼ିଦେବ, ସେ ଯେଉଁ ଆଳୁ ଆମେ ରଖିଥିଲୁ, ସେ ଆଳୁକୁ ଆମେ ପକାଇ ପକାଇ ଦେଇକି ଥୋଡ଼ା ଅଳ୍ପ ପାଣି ଦେଇଦେବା। ପାଣି ସାରିଲା ପରେ ବର୍ତ୍ତମାନ ଆଳୁ ଦମ ବନିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ ଏବଂ ସେୟାର କରିସାରିଲା ପରେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବହୁତ ଜରୁରୀ। ବର୍ତ୍ତମାନ ଦେଖନ୍ତୁ, ମସଲା ସିଝିବା ପାଇଁ ଲାଗିଛି ଏବଂ ଧନ୍ୟବାଦ।